नमस्कार। भाग्य दर्शन कार्यक्रम को आपण मान बहुत बहुत स्वागत जनाऊँ मु प्रज्ञा। 15 तारीख जनवरी मस 2022 मसीहा शनिवार अच्छी शुक्लपक्ष अच्छी पौष मास चंद्रमा अच्छा वृष राशि सका 9:50 पर आसबे मिथुन राशि को एवं मृगशिरा नक्षत्र अच्छा मृगशिरा वृषरे अच्छा आसबे मृगशिरा मिथुन को आसबे। आज तिथि होउछि त्रयोदशी। आज राहु काल समय होउछि 9:15 रु 10:34 अछि। राहु काल समय आपण किछि भी शुभ कार्य न करबाटा भल रहिबो। आज शुभ समय होउछि 10:40 रु गोटे 10 भितर अछि। आपण किछि भी शुभ कार्य ए समय आपण करि परिबे। वृष सिंह एवं कन्या राशि आज घातबार अछि। बिछा राशि आज घात चंद्र अच्छी 9:50 पर मिथुन राशि घात चंद्र आसीब। आज दिन में जी बैगण को आपणकर खाद्य न निंती आपणकर स्वास्थ्यपी शुभ रजर चंद्र सुधि जदि देखा तेरे कर्कट राशि सिंह राशि धनु राशि मकर राशि एवं मीन राशि चंद्र सुधि अच्छी जोटा कि 9:50 पर्यंत अच्छी। 9:50 पर मेष राशि मिथुन राशि सिंह राशि कन्या राशि धनु राशि एवं मकर राशि आज चंद्र सुधि अच्छी जोटा कि 9:50 पर यहाँ पंचांग। आज पंचांग कौन आपण को प्रत्येक राशि विषय प्रथम जानवा मेष राशि विषय। मेष राशि फर्स्ट हाफ आज आप किसी डिस्टर्ब रे पर कलह अशांति द्वंद आज आपण को बहुत चिंता भितर पक सब भितर आप जस्ट सेकेंड हाफ आरंभ हो से सबूर पर आसीज सांग सहित तो बहुत सुंदर गप मारे कथा खावा भल मिल आपण को भाग्यर पर आसब। सका टेनसन आज सन्ध्या को जमा रही जिदी आपणकर फास्ट हाफ रेकेंड हाफ से जिनसक आप कंप्रमज करे सुंदर असजड़ा हो जाता सजाड़ी ने स्वास्थ्य समस्या था यह दूर होनसी जिनसर बाधा बंधन या भितर आप बाहरी आसबे। शुभ रंग आपण धला शुभ अंक आपण दुई दिन को आहरी भल करने आज दिन में हलदी आपणकर नाभिरे लगातु यह आपण शुभ रृष राशि। आपण मन आपणकर गोटे गोटे किसी प्लानिंग करेंगे यहाँ करी कि किसी पर आसो से जिनसटा केमती गोटे बिगड़ी गला भाई लगे अनेक उत्साह आनंद कौन सी जिनस को आप बस लगे कि जमी किए नजर लगेदे कि पर भर कहीं आपण को से कार्य बाधा दे पारती। सेकेंड हाफ्रे बाणी किसी समस्या देखादेव अप्रिय सत्य कह बाध्य अप्रिय सत्य कहले तो कष्ट आसे तेणु सेमती किसी हुए तो देखादे पारे बालान्स करके कह खाद्यर किसी कष्ट रही पेंटिंग करूले पट्टचित्र आपणकर लुगार कार्य कपड़ार कार्य बुणाबुणी कार्य गीत लेखिबा कविता यह सब आपणकर से आपण को किसी अर्थ निहाती भाव में मिल पर भर झगड़ा को संपूर्ण भाव आवॉइड करनी यह आपण ठीक रुभ रंग आपण नील शुभ अंक आपण दुई दिन को आहरी भल करने आज दिन में भगवान शनि मंदिर को जातु एवं राशि तेलर दीप अर्पण करूँ यह आपण शुभ रिथुन राशि। फास्ट सका सका आप उठू उठू आपको कमी लगे सब जिन किसी हेनी कि यहाँ चलीगले कि सेमती नुहे जो जिनस आपण मन भितर आसी पूरा पूरी भाव में किसी समय पर यह बदल दुई दुईटा घटना एमती घटव नहीं फास्ट हाफ भावि किसी गोटे नेगेटिव कि पॉजिटिव होमती किसी रही परिवर्तन निजर साजसजा निजर स्वास्थ्य शरीर आपणकर खाइबा पिंधिबा नाइबा उपरे आज बहुत भाविबे निजो को केमती ठीक रखिबे। आज मन आपणकर खुशी मध्य रहिबो अर्थ आसीब दाम्पत्य जीवन सुधार फेरी पाइबे किसी मनमालिन्य थिला यह दूर होइजिवो कोनोसी जिनसरे आपण को अटका जाइथिला आपण को उपर किसी लगाम रहिथिला नहीं इटा करा जीवनी आपण को केही जने विरोध किसी करथिले हे विरोध किसी रहिबनी आपण ही आपण को इच्छा रो आज आपण को इच्छा रो कार्य आपण करिवे बाधा बंधन सब हटिजिवो।
ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି, କୌଣସି ନୂଆ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି, ନୂଆ କିଛି କରିବେ, କପଡ଼ା ଜୁଏଲାରୀ ଏସବୁଥିରେ ମନ ଆପଣଙ୍କର ଲାଗି ରହିବ। ବିବାହ ଜୀବନରେ କିଛି ପରିବର୍ତ୍ତନ ମାନେ ପ୍ରସ୍ତାବ ଆସିବା, ବିବାହର ଫାଇନାଲ ହୋଇଯିବା, ଏନଗେଜମେଣ୍ଟ କେବେ, ବିବାହର କେବେ, ଏମିତି ସବୁ ଆପଣଙ୍କର ପ୍ଲାନିଂ କିଛି ରହିବ, ଫାଇନାଲ ହୋଇଯାଇପାରେ। କିଛି ଶୁଭ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି, ନୂଆ ବ୍ୟବସାୟ ବାଣିଜ୍ୟ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଅଛି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ ପାଞ୍ଚ। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଯଦି କିନ୍ନରମାନଙ୍କୁ କିଛି ଉପହାର ଦେଉଛନ୍ତି ବା ଖାଦ୍ୟ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି ଟିକିଏ ଫାଷ୍ଟ ହାଫ୍କୁ ଜଗି ଯାଆନ୍ତୁ। ଆପଣଙ୍କର ଯାହା କିଛି ଚାଲିଯାଇଥିଲା, କୌଣସି ଜିନିଷକୁ ଆପଣ ଲସ୍ କରିଦେଇଥିଲେ, ହଜିଯାଇଥିଲା, କିଛି ଜିନିଷକୁ ଆପଣଙ୍କ ହାତରୁ ଚାଲିଯାଇଥିଲା, ସେଇଟା ହୁଏତ ନ ମିଳିପାରେ, ସେଇଭଳି ଜିନିଷ ପୁଣି ଆପଣଙ୍କ ପାଖକୁ ଆସିବ। ହଜିଯାଇଥିବା ଜିନିଷ ଆପଣଙ୍କ ପାଖକୁ ପୁଣି ଫେରିପାଇବେ, ଆପଣ ତାକୁ ଠିକ୍ ଭାବରେ ତାକୁ ପରିପୂର୍ଣ୍ଣ କରିଦେବେ, ପୂରଣ କରିପାରିବେ ତାକୁ। କୌଣସି ନୂଆ କାର୍ଯ୍ୟରେ ଆପଣ ହାତ ଦେବେ, ଆପଣଙ୍କର ପତି ବା ପତ୍ନୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବହୁତ ବଢ଼ିଯିବ, ମନମାଳିନ୍ୟ ଦୂର ହୋଇଯିବ। ଆପଣଙ୍କର ମନ ଭିତରେ କିଛି ଉପହାର ଆପଣଙ୍କର ପାର୍ଟନରକୁ ଆଜି ଆପଣ ଦେଇପାରନ୍ତି, ଖୁସି ରହିବେ। କିଛି ଭୟ ମଧ୍ୟ ରହିବ, ଯଦି କିଛି ଭୁଲଟା ହୋଇଛି ତାକୁ ନେଇ କିଛି ଭୟ ଆପଣଙ୍କ ମନ ଭିତରେ ଆସିପାରେ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, ଯେଉଁମାନଙ୍କର ପେଟ୍ରୋକେମିକାଲ, ଆଇରନ୍, କ୍ରୋମାଇଟ୍, ମାଇରନ୍ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେମାନେ ଆଉ କିଛି ନୂଆ କାର୍ଯ୍ୟ ହାତକୁ ନେବେ, ଅର୍ଥ ଆସିବ। ବିଶେଷ ଭାବରେ ମାଟି ତଳର ଯେଉଁ ଜିନିଷ ଅଛି ତାକୁ ନେଇ ଯଦି ଆପଣଙ୍କର କିଛି ଭୁଲ ଷ୍ଟେପ୍ ନେଇଥିଲେ ବା ତାକୁ ନେଇ କୌଣସି ପ୍ରକାର କିଛି ଭୟ ଥିଲା ଆପଣଙ୍କର, କେହି ଆପଣଙ୍କର ବିଜନେସ୍ରେ ଲସ୍ କରିବେ କି ଆପଣଙ୍କୁ କେହି ଠକିଦେବେ କି ଏମିତି କିଛି ଥିଲା, ସେକେଣ୍ଡ ହାଫ୍ରେ ସବୁ ବଦଳିଯିବ, ମନରୁ ଭୟ ପୁରା ପଳାଇଯିବ, ସେହି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ବିବାହ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, କିଛି ବିବାହର ଆପଣଙ୍କର ଫାଇନାଲ ହୋଇଯାଇପାରେ, ଖୁସି ଫେରିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ ଆଠ। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାଶି ତେଲର ଦୀପ ଅସୁସ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି ଆଜି ଆପଣଙ୍କର ଆୟ ଆଉ ବ୍ୟୟ ଦୁଇଟା ଯାକ ପୁରା ସମାନ ରହିବ, ଫାଷ୍ଟ ହାଫ୍ରେ ଆୟ ଆସିବ, ସେକେଣ୍ଡ ହାଫ୍ରେ ଆପଣ ତାକୁ ଖର୍ଚ୍ଚ କରିଦେବେ, ଏମିତି କିଛି ରହିଛି। ଅଯଥା ଖର୍ଚ୍ଚ ଠାରୁ ନିଜକୁ ସାବଧାନ କରି ରଖନ୍ତୁ, ଅଯଥା ଖର୍ଚ୍ଚକୁ ଆପଣ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ଯଦି ମିଡ଼ିଆ ସହିତ ଆପଣ ଯୋଡ଼ିଛନ୍ତି, ମିଡ଼ିଆରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, କୌଣସି ଭୁଲ ପଦକ୍ଷେପ ଯଦି ନେଇଛନ୍ତି, ଆପଣଙ୍କର ଚାକିରି ଉପରେ କିଛି ବାଧା ଆସିପାରେ। କୌଣସି ଜିନିଷକୁ ଆଜି ଯଦି ଠିକ୍ ଭାବରେ ଦାୟିତ୍ୱ ନ ନେଉଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ଠିକ୍ ଭାବରେ ନ କରୁଛନ୍ତି, ତେବେ ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। କୌଣସି ଜିନିଷ ମାତୃସ୍ଥାନୀୟ ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ଏମିତି କିଛି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜିନିଷକୁ ଯଦି ଆପଣ ବହୁତ ଭଲ ପାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ଦୁର୍ବଳତା ତା ଉପରେ ଥିଲା, ସେଇ ଜିନିଷକୁ ଆଜି ଆଉ କାହାର ନଜର ତା ଉପରେ ପଡ଼ିପାରେ। ଆପଣଙ୍କର ଗାଡ଼ି ହେଉ, ଆପଣଙ୍କର ମୋବାଇଲ, ଆପଣଙ୍କର ସୌଖୀନ ଦ୍ରବ୍ୟ, ଆପଣଙ୍କର ଜୁଏଲାରୀ, ବିଶେଷ ଭାବରେ ଆପଣଙ୍କର ଚାନ୍ଦି ଆଉ ରୂପାର ଜିନିଷ, ବାସନ କୁସନ ମାନେ ଯେଉଁଟାକି ଥିଲା ତାକୁ ନେଇ କିଛି ଚିନ୍ତା ବଢ଼ିବ। ଆପଣଙ୍କର କିଛି ଜିନିଷ ଚୋରି ହଜିଯିବାର ମଧ୍ୟ ରହିଛି ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ ନଅ। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମନ୍ଦିରରେ କିଛି ଅରୁଆ ଚାଉଳ ମନ୍ଦିର ଭିତରେ ପକ୍ଷୀମାନଙ୍କୁ ଦେଇଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି ଆଜି ଆପଣଙ୍କର ଆପଣଙ୍କ ପାଖକୁ କର୍ମ ଏବଂ ଅର୍ଥ ଦୁଇଟା ଯାକ ଆପଣଙ୍କ ପାଖକୁ ଆସିବ। କିଛି କର୍ମର ସନ୍ଧାନ ଆପଣ ଖୋଜୁଥିଲେ, ସେ ଦିଗରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଅର୍ଥ ଆସିବ, ମାନ ସମ୍ମାନ ଆଜି ସଭା ସମିତିରେ ଆପଣଙ୍କୁ ଗେଷ୍ଟ କରି ଡକାଯାଇଛି ବା ଆପଣ କୌଣସି ଜାଗାରେ ଜଜ୍ ହୋଇଛନ୍ତି, ଆପଣ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନିତ କରାଯିବ, ସମ୍ମାନିତ ବ୍ୟକ୍ତି ଭାବରେ ଆପଣ ରହିବେ। ସେଠି ଅଟକିଥିବା କାର୍ଯ୍ୟ ପୁରାପୁରି ଭାବରେ ପୂର୍ଣ୍ଣ ରୂପ ନେଇଯିବ। କୌଣସି ଜାଗାରେ ଆପଣଙ୍କୁ ଅସମ୍ମାନ କରାଯାଇଥିଲା, ଆପଣଙ୍କୁ କିଛି କୁହାଯାଇଥିଲା, ସେ ବ୍ୟକ୍ତି ଆଜି ଆପଣଙ୍କୁ କ୍ଷମା ମାଗିପାରନ୍ତି, କ୍ଷମା କରିଦେବାଟା ଠିକ୍, କିନ୍ତୁ ଆପଣଙ୍କୁ ସେ କ୍ଷମା ମାଗିବେ, ଭୁଲ ବୁଝିବେ, ଅଧା ଅଧୁରା ପଡ଼ିଯାଇଥିବା ସମ୍ପର୍କରେ ପୁଣି ପୂର୍ଣ୍ଣତା ଫେରିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ନୂଆ କିଛି ଅନ୍ୟକୁ କରି ଦେଖାଇବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ ପାଞ୍ଚ। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ବା ଆବଶ୍ୟକ ଥିବା କୌଣସି ପିଲାକୁ ପାଠ୍ୟ ପୁସ୍ତକ ବି ଦେଇପାରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆଜି କର୍ମକ୍ଷେତ୍ରରେ ବହୁତ ସାଥି ଦେବ। ମାନେ ଆପଣ ଅନେକ ଦିନ ହେଲା କିଛି ଗୋଟେ କାର୍ଯ୍ୟ କରୁଥିଲେ, ଆପଣ ଭାବୁଥିଲେ କି ମୁଁ ତ ଠିକ୍ ଭାବରେ କରୁଛି, କାହିଁ ମୋତେ ସେ ଅନୁସାରେ କିଛି ସଫଳତା ମିଳୁନି। ଆଜି ସେମିତି ନାହିଁ, ଆଜି ଭଗବାନଙ୍କର, ଗୁରୁଙ୍କର, ପରିବାରର, ବାପାଙ୍କର ବହୁତ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ, ଆପଣ ଯେଉଁ କାର୍ଯ୍ୟ ଆଗରୁ କରିଛନ୍ତି ତା'ର ଉପଯୁକ୍ତ ସଫଳ ଆପଣ ପାଇପାରିନାହାନ୍ତି, ଆଜି ସେଇଟା ଆପଣଙ୍କୁ ମିଳିଯିବ। ଅନେକ ଦିନରୁ ଇଚ୍ଛା ଥିଲା କୌଣସି କାର୍ଯ୍ୟ ଆପଣ କରିବେ, ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ଗାଡ଼ିର ସଉକ ଯଦି ଥିଲା, ସେଇଟା ଟୁ ହ୍ୱିଲର୍ ହଉ କି ଫୋର୍ ହ୍ୱିଲର୍ ହଉ, ଆପଣଙ୍କର କିଛି କିଣାକିଣି କରିବାକୁ ଥିଲା, କିଛି ବାଧା ଥିଲା, ଏହା ଦୂର ହୋଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ପସନ୍ଦର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ, ମାନେ ଶୁଭ ଅଛି। ବନ୍ଧୁ ମିଳନର ଯୋଗ ଅଛି, ଗେଟ୍ ଟୁଗେଦର୍ ହେବେ, ପୁରୁଣା ବନ୍ଧୁଙ୍କ ପାଖରେ ପାଇ ବହୁତ ଖୁସି ପାଇବେ। ମାଆଙ୍କ ସହିତ ଆଜି ବୁଲାବୁଲି ଆପଣ କରିପାରନ୍ତି, ମାଆ ଆପଣଙ୍କୁ କିଛି ଗିଫ୍ଟ କରିପାରନ୍ତି, କିଛି ଖାଦ୍ୟ ବସ୍ତ୍ର ଆପଣ ଯାହା ଡିମାଣ୍ଡ କରିବେ ଆଜି ମାଆଙ୍କ ଦ୍ୱାରା ହିଁ ଆପଣଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ ହୋଇଯିବ, ଏମିତି ଦିନ ଅଛି ଆଜି। ଆପଣଙ୍କର ଖୁସି ଆଜି ମାଆ ହିଁ ଆପଣଙ୍କର ସବୁ ଖୁସିକୁ ପୂରଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ ଦୁଇ। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମାଆଙ୍କ ସେବା କରନ୍ତୁ, ମାଆଙ୍କୁ ହାତ ରାନ୍ଧି କିଛି ଖାଇବାକୁ ଦିଅନ୍ତୁ, ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଯେଉଁ ଟେନସନ୍ ଆପଣଙ୍କର ଥିଲା, ସକାଳର ଯେଉଁ କଷ୍ଟ ଆଜି ସନ୍ଧ୍ୟାକୁ ରହିବନି। ବହୁତ ଡିଷ୍ଟର୍ବ ଥିଲେ, ଚିଡ଼ଚିଡ଼ା ଥିଲା, ମନରେ ବିରକ୍ତି ଭାବ ଥିଲା, ଅର୍ଥର ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହି ସମସ୍ତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ମଧ୍ୟାହ୍ନ ଆରମ୍ଭ ହେବାର ଠିକ୍ କିଛି ସମୟ ପୂର୍ବରୁ ବା ମଧ୍ୟାହ୍ନରୁ ଆପଣଙ୍କର ଜୀବନରେ ଏକ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ଯାହା ରାଗ, କ୍ରୋଧ, ଯାହା ସମସ୍ୟା ଥିଲା, ଆପଣ ଏମିତି ଖୁସି ଆପଣଙ୍କ ପାଖକୁ ଆସିବ ଯେଉଁଟାକି ଆପଣ ପୁରା ଭାବରେ ଭୁଲିଯିବେ କି ମୋ ଲାଇଫ୍ରେ ଏମିତି ହୋଇଥିଲା କି। ଗୁରୁଙ୍କର ଆଶୀର୍ବାଦ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। ଆଜି ଆପଣଙ୍କ ସାମ୍ନାରେ ବହୁତ ଅପସନ୍ ରହିବ, ଆପଣ କେଉଁଟା ଚଏସ୍ କରିବେ। ଗୁରୁଙ୍କ ସହିତ ସାକ୍ଷାତ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ଏମିତି ସବୁ ଆପଣଙ୍କ ଲାଇଫ୍ରେ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଜମା ଟେନସନ୍ ନେବାର କିଛି ନାହିଁ, ସକାଳକୁ ଟିକେ ହ୍ୟାଣ୍ଡେଲ୍ କରିନିଅନ୍ତୁ ଠିକ୍ ଭାବରେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ ତିନି। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମନ୍ଦିରରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ବିଷ୍ଣୁ ଭଗବାନଙ୍କୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ସେକେଣ୍ଡ ହାଫ୍ରେ ଟିକେ ଚିଡ଼ଚିଡ଼ା ରହିଯିବେ। ଆପଣଙ୍କର ଫାର୍ଷ୍ଟ ହାଫ୍ ଟିକେ ଭଲ ରହିବ, ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ ଆପଣଙ୍କର ପାର୍ଟନରଙ୍କର। ଆପଣଙ୍କର ବିଜନେସ୍ରେ କିଛି କେହି ଆପଣଙ୍କୁ ଠକିଦେବେ, ଲସ୍ କିଛି ରହିଛି, ଆଶା ଅନୁସାରେ ରେଜଲ୍ଟ ଆପଣଙ୍କୁ ନ ମିଳିପାରେ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇଥିଲେ, ଡାଉନ୍ ହୋଇଯିବ। ଆପଣ ଭାବିଥିବେ ଯେଉଁ ହିସାବରେ ଆପଣଙ୍କର ଅର୍ଥ ଆସିବା ପାଇଁ, ସେଇଟା ଡାଉନ୍ ହୋଇଯାଇପାରେ। ସ୍ୱାସ୍ଥ୍ୟର କିଛି କଷ୍ଟ ରହିଛି, ବିଶେଷ ଭାବରେ ଆପଣଙ୍କର ଯଦି ହାର୍ଟରେ ସମସ୍ୟା ଥିଲା, ଆଗରୁ କିଛି ଅପରେସନ୍ ହୋଇଯାଇଛି, କିଛି ସମସ୍ୟା ରହିଛି, ଡକ୍ଟରଙ୍କର ପରାମର୍ଶରେ ଆପଣ ଯଦି କିଛି ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, କିଛି ବାଧା ଆସୁଛି, ଆପଣ ପରାମର୍ଶ ନିଅନ୍ତୁ ଡକ୍ଟରଙ୍କର, କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ ନଅ। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଜୀବନର କିଛି ଗୋଟେ ମୋଡ଼ ଚେଞ୍ଜ ହେବ। ମାନେ ଆପଣଙ୍କୁ କିଛି ଦିନ ହେଲା ଆପଣ ଅର୍ଥର କଷ୍ଟ ଦେଖାଯାଉଥିଲା, ଶତ୍ରୁ ପୀଡ଼ା ପାଉଥିଲେ, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଆଜି ଆପଣଙ୍କର ସେକେଣ୍ଡ ହାଫ୍ରୁ ଦୂର ହୋଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଲସ୍ ଚାଲିଥିଲା, ଏହାର ଉନ୍ନତି ଆପଣ ଦେଖିବେ, ପୁଣି ନୂଆ କିଛି ପ୍ଲାନିଂ କରିବେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆପଣ ଭାବୁଥିଲା ଆପଣଙ୍କର ପାର୍ଟନର ଆପଣଙ୍କ ଶତ୍ରୁ, ଆପଣଙ୍କର ପାର୍ଟନର ଆପଣଙ୍କର କିଛି ବହୁତ କିଛି ଗୋଟେ ମନ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ଏହା ଦୂର ହୋଇଯିବ ଆଜି ସେକେଣ୍ଡ ହାଫ୍ରେ।
ଭଲ ପାଇବେ, ମନମାଳିନ୍ୟ ଦୂର ହେବ, ଆପଣଙ୍କର ଭୁଲ ଯଦି କରିଦେଇଛନ୍ତି ଆପଣ ଭୁଲ ବି ଆପଣ ବୁଝିପାରିବେ କି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଥିଲା। ସବୁଠୁ ମୁଖ୍ୟ କଥା ହେଉଛି ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କର ଯଦି କିଛି ସମସ୍ୟା ହେଇଥିଲା, କଷ୍ଟ ହେଇଥିଲା, ଏ ସମସ୍ୟା ଦୂର ହେଇଯିବ। ନୂଆ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ଶୁଭରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍ଗ ଆପଣଙ୍କ ପାଇଁ ଚାରି। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆଜି ଫ୍ରେଶ୍ ମୂଳା ବା ବାଇଗଣ ଶ୍ରଦ୍ଧାର ସହିତ ଦିଅନ୍ତୁ, କିଛି ବି ଫଳ ବି ଦେଇପାରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବିଶେଷ ଭାବରେ ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଫାଷ୍ଟ ହାଫ୍ରେ ସେମିତି କିଛି ଆପଣଙ୍କୁ ଫିଲ୍ ହେବ, ଖୁସି ପାଇବେ, କିନ୍ତୁ ପିଲାମାନେ ଆଜି ଆପଣଙ୍କ କଥା ଯେମିତି ନ ମାନନ୍ତି ଏମିତି କିଛି ଅନୁଭବ କରିବେ। ଆପଣଙ୍କର ଘରେ କେହି ନାରୀ ଆଜି ଆପଣଙ୍କ ପ୍ରତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବିଶେଷ ଭାବରେ ନାରୀ ଗୋଲ ଚେହେରା ସର୍ଟ ହାଇଟ୍ର ନାରୀଙ୍କ ସହିତ ଆଜି କିଛି ଝଗଡ଼ା କରନ୍ତୁନି। ବାହାରେ ଯିବା ସମୟରେ କାହାକୁ କମେଣ୍ଟ କରିଦେବା, କାହାକୁ କ'ଣ କହିବା, ଏମିତି କହିବା ଦ୍ୱାରା ଏ ଜିନିଷ ଲିଗାଲ ଆଡ଼କୁ ଯାଇପାରେ। ରୋଡ଼ରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ର ନିୟମକୁ ମାନନ୍ତୁ, ଗାଡ଼ି ଧୀରେ ଚଳାନ୍ତୁ, ଯେଉଁ ସ୍ପିଡ଼୍ରେ ଯିବା କଥା ବହୁତ ସ୍ପିଡ଼୍ରେ ଗାଡ଼ି ନିଅନ୍ତୁ ନାହିଁ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଆଜି ଶତ୍ରୁ ଆକ୍ଟିଭ୍ ରହିବେ। ନାରୀ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ପ୍ରୋବ୍ଲେମ୍ରେ ଫସିଯିବେ ଆପଣ, କିଛି କାହାକୁ ନ କହିବାଟା ଠିକ୍ ରହିବ। ନିରବତା ସବୁଠୁ ବଡ଼ ସମାଧାନ। ଶୁଭରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍ଗ ଆପଣଙ୍କ ପାଇଁ ପାଞ୍ଚ। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୁଆ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରି ଆଜି ଆପଣଙ୍କ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଖୁସି ଆପଣଙ୍କର ବହୁତ ବଢ଼ିଯିବ। ପସନ୍ଦର ହୋଟେଲକୁ ଖାଇବାକୁ ଯିବେ, ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ, ମୁଭି ଯିବେ, ବୁଲାବୁଲି କରିବେ, ବହୁତ ସପିଂ କରିବେ, ଆଜି ମଲ୍କୁ ଯିବେ। ଆପଣଙ୍କର ଲଭ୍ ଲାଇଫ୍ ଆଜି ଆପଣଙ୍କୁ ବହୁତ ଖୁସି ଦେବ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ସନ୍ତାନମାନଙ୍କୁ ପାଖରେ ପାଇ ଆଜି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଲାଭ ମଧ୍ୟ ସେ ଅନୁସାରେ ଅଛି, ଲାଭ ଆପଣଙ୍କର ଘରୁ ଆଜି ଆପଣଙ୍କୁ ଲାଭ ମିଳିବ, ମାନେ ମା ବାପା, ଭାଇ ଭଉଣୀ, ଆପଣଙ୍କର ପତ୍ନୀ, ସନ୍ତାନ କାହାଠାରୁ ବି ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣ ବାପା ହୋଇଯାଇଛନ୍ତି, ପିଲାମାନେ ରୋଜଗାର କରୁଛନ୍ତି, ସନ୍ତାନ ଠାରୁ ମିଳିବ, ବିବାହ କରିଛନ୍ତି, ପତ୍ନୀଙ୍କ ଠାରୁ ମିଳିବ, ଏମିତି କିଛି ରହିଛି, ଏମିତି ଭାବରେ ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ ହେବ। ଯଦି ଆପଣଙ୍କର ବ୍ୟବସାୟ ପେଟ୍ରୋକେମିକାଲ ଉପରେ ଥିଲା, ଆଇରନ୍ ଉପରେ ଥିଲା, କ୍ରୋମାଇଟ୍ ଉପରେ ଥିଲା, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ। ଶୁଭରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍ଗ ଆପଣଙ୍କ ପାଇଁ ଦୁଇ। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଦୁବର ଅଗ୍ରଭାଗର ଟୁକୁଡ଼ା ଆପଣ ନିଜେ ଖାଇଦିଅନ୍ତୁ, ଚୋବେଇ ଖାଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।